ସରସ କି ମନା କଣ ହେଇଥିଲା ଷ୍ଟୋନ ହେଇଥିଲା ପେଟରେ ଆପଣ ଦେହ ସୁସ୍ଥ ଅଛନ୍ତି ଆଜ୍ଞା ଟ୍ରିଟମେଣ୍ଟ କ'ଣ ଅଛି ଆପଣଙ୍କର ମାନେ ଅପରେସନ୍ ହେଲା ନା କ'ଣ ହେଇଥିଲା ଅପରେସନ୍ ହେଇଥିଲା ପେଟ ଭିତରେ କେଉଁଥିରେ କଲେ ଆପଣଙ୍କର ବିଏସ୍କେୱାଇ କାର୍ଡ ଦ୍ୱାରା ବିଏସ୍କେୱାଇ କାର୍ଡ ଆଜ୍ଞା ବିଏସ୍କେୱାଇ କାର୍ଡ ଯେଉଁ କଲେ ଆପଣଙ୍କର କ'ଣ କିଛି ଚାର୍ଜେସ୍ ଦେବା ପଡ଼ିଲା ନା ଆପଣଙ୍କ ଫ୍ରି ଅଫ୍ କଷ୍ଟ ଟୋଟାଲି ଫ୍ରି ଅଫ୍ କଷ୍ଟ ଆପଣ ବାହାରେ ମେଡିକାଲରେ ବି କରିଥାନ୍ତେ ଧର ଆମର ବିଏସ୍କେୱାଇ କାର୍ଡ ନଥିଲେ ଆପଣ ଟ୍ରିଟମେଣ୍ଟ କରିଥାନ୍ତେ ତ ଖର୍ଚ୍ଚ ବି ହେଇଥାନ୍ତା କ'ଣ ଓଡ଼ିଶା ସରକାରକୁ ଆପଣ ଧନ୍ୟବାଦ ଜଣାଇବେ ନା କ'ଣ ଓଡ଼ିଶା ସରକାର ବହୁତ ବହୁତ ଧନ୍ୟବାଦ କାହିଁକିନା ତାଙ୍କ ଦ୍ୱାରା ଆମେ ବହୁତ କିଛି ସାହାଯ୍ୟ ପାଇଲୁ ଯାହାକି ଆମକୁ ଭଲକି ଟ୍ରିଟମେଣ୍ଟ କରାଗଲା ସମସ୍ତେ ଆମକୁ ସାହାଯ୍ୟ କରେ ମ୍ୟାମ୍ ହେଉଛନ୍ତି କି ଷ୍ଟାଫ୍ ହେଉଛନ୍ତି ସମସ୍ତେ ଆମକୁ ସାହାଯ୍ୟ କଲେ ଆଉ କିଛି ବି ଏମିତି କଷ୍ଟ ପଡ଼ିଲାନି କି କିଛି ଆମକୁ ଅସୁବିଧା ହେଲା ହାଇଟେକ୍ରୁ ବହୁତ ସାହାଯ୍ୟ କରିଛନ୍ତି ଇଞ୍ଜେକ୍ସନ୍ରୁ ବେଡ୍ରୁ ଉଠିବା ଉଠାନ୍ତି ନିଅନ୍ତି ଟଏଲେଟ୍କୁ ବାଥରୁମ୍କୁ ସେମିତି ସବୁ